ମୁଁ ଆଜି ଗୋଟେ ସତ ଘଟଣାର ଗୋଟେ କହିବାକୁ ଯାଉଛି। ସାଙ୍ଗସାଥି କେବେ ହୁଅନ୍ତୁନି। ସାଙ୍ଗସାଥି ହୁଅନ୍ତୁ, କେବଳ ନିଜ ପର୍ସନାଲ କଥା ସାଙ୍ଗମାନଙ୍କ ଆଗରେ କେବେ ପ୍ରକାଶ କରନ୍ତୁନି। ଆଉ ସାଙ୍ଗମାନଙ୍କ ଆଗରେ ଯଦି ପ୍ରକାଶ କରିବେ ତାହେଲେ ଆପଣ ପଛରେ ପସ୍ତେଇବେ। ଗୋଟେ ଘଟଣା ଆମର ଏଇଠି ପାଖ ଗାଁରେ ଘଟିଥିଲା। ସାଙ୍ଗ ହେଇକି ସବୁଆଡ଼େ ଓହ୍ଲେଇଲେ, ସାଙ୍ଗ ହେଇକି ବାହାରକୁ ଗଲେ, କାମ କଲେ, ଆସିଲେ, କିନ୍ତୁ ତାର ଯେଉଁ ସାଙ୍ଗ ତାଙ୍କ ଆଉ ଗୋଟେ ସାଙ୍ଗ ଘରକୁ ଯାଇକି ସିଏ ମାନେ ବାହା ହେଇଥିଲା। ତା ସ୍ତ୍ରୀ ସହିତ ନଟର ବଟର କଥାବାର୍ତ୍ତା, ତା ଫୋନ୍ ନମ୍ବର ତା ସାଙ୍ଗ ସହିତ କଥା ହୁଏ, ତା ସ୍ତ୍ରୀ ଉଠାଏ ବେଳେବେଳେ, ତା ସାଙ୍ଗ ନଥିଲା ବେଳେ ସିଏ କଥା ହୁଏ। କଥା ହେଇକି ଆଜ୍ଞା ଏମିତି ଘଟଣାଟେ ହେଇଯାଇଛି। ସେ ସ୍ତ୍ରୀ ଯେତେବେଳେ ତା ସାଙ୍ଗରେ ବୁଲିଲା ଗୋଟେ ବଜାରରେ ଯାଇକି, ଗୋଟେ ସାଙ୍ଗ ଗୋଟେ ଆସିକି କହିଲା, ତୋ ସ୍ତ୍ରୀ ଯାଇକି ଅନ୍ୟ ଟୋକା ସାଙ୍ଗରେ ବୁଲୁଛି। ସେ କହିଲା କିଏ? ନା ଏଇ ଅମକ ନା। ନା ସେ ମୋ ସାଙ୍ଗ। ସାଙ୍ଗ ହେଲେ କ'ଣ ହେଲା? ସେଇଠୁ ଜାଣିଲା, ସେ ଟୋକା ଦୌଡ଼ି